ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ପୁରା ସହଜରେ ଗୋଟେ ମଟର ତରକାରୀର ରେସିପି ବନେଇକି ଦେଖେଇବି। ତ ଫାଷ୍ଟ ଏଠି ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ତ ପ୍ୟାନ୍ ହାଲକା ଗରମ ହେଇସାରିଲା ପରେ ଗୋଟେ ଚାମଚ ମୁଁ ତେଲ ପକାଇ ଦେଇଥିଲି। ତେଲ ମଧ୍ୟ ଏଠି ଗରମ ହେଇସାରିଲା ପରେ ଏଠି ମୁଁ ଗୋଟେ ଛୋଟ ଚାମଚ ଜିରାକୁ ପକାଇ ଦେଉଛି। ତ ଜିରାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତ ହାଲକା ଟିକେ ଜିରା ଫୁଟି ଆସିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି ରଖିଛି, ତ ତାକୁ ଏଠି ପକାଇ ଦେଉଛି। ତ ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଭଲ ଭାବରେ ଟିକେ ଭାଜିଦେବା। ତ ପିଆଜ ଏଠି ଲାଲ ଲାଲ ହେଇକି ଭାଜି ହେଇଯାଇଛି। ତ ତାପରେ ଏଠି ମୁଁ କିଣାର ଗୋଟେ ଚାମଚ ପାଖାପାଖି ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ପକାଇ ଦେଉଛି। ତ ମସଲା ତଳେ ନ ଲାଗିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ପାଣିକୁ ପକାଇ ଦେଉଛି। ତ ସବୁକୁ ଏବେ ଟିକେ ଭଲ ଭାବରେ କଷିଦେବା, ଯେମିତିକି ମସଲାର ଏଠି କଲର୍ ଚେଞ୍ଜ ହେଇଯିବ। ମସଲାକୁ କଷିବାର ପାଖାପାଖି 5 ମିନିଟ୍ ହେଇଯାଇଛି। ତ ତାପରେ ସେଥିରେ ଆମେ ବାକି ସବୁ ଶୁଖା ମସଲାକୁ ଦେଇଦେବା। ତ ସେଇଥିରେ ମୁଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି ଆଉ ସ୍ୱାଦ ହିସାବରେ ଟିକେ ଏଠି ଲୁଣକୁ ପକାଉଛି। ଆଉ ଭଲ ଫ୍ଲେଭର୍ ଆସିବା ପାଇଁ କିମ୍ବା ଭଲ କଲର୍ ଆସିବା ପାଇଁ ଏଇଠି ମୁଁ ଏଭରେଷ୍ଟର ମଟନ୍ ମସଲା ରଖିଛି। ତ ମଟନ୍ ମସଲାରୁ ଏଇଠି ଗୋଟେ ଚାମଚ ପକାଉଛି। ତ ଏବେ ସବୁକୁ ଟିକେ କିଛି ଟାଇମ୍ ପର୍ଯ୍ୟନ୍ତ ଗୋଳେଇ ଦେବା ଆଉ ମସଲାକୁ ଟିକେ କଷିଦେବା। ତ କିଛି ଟାଇମ୍ ପରେ ଏଇଠି ଦେଖିପାରୁଥିବେ ଯେ ମୁଁ ଅଳ୍ପ କିଛି କଟା ଟମାଟୋ ରଖିଛି। ତ କଟା ଟମାଟୋକୁ ପକାଇକି ଏବେ ସବୁ ମସଲାକୁ ଟିକେ କଷିଦେବା। ତ ମସଲାକୁ କଷିବାର ପାଖାପାଖି 10 ମିନିଟ୍ ହେଇଯାଇଛି ଆଉ ତେଲ ମଧ୍ୟ ସାଇଡ଼୍ରୁ ବାହାରିବାକୁ ଲାଗିଲାଣି। ତାପରେ ଏବେ ସେଥିରେ ଆମେ ଆଗରୁ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ପକାଇଦେବା ଆଉ ସବୁକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଗୋଳେଇ ସାରିଲା ପରେ ଉପରୁ ଅଳ୍ପ କିଛି କଟା ଧନିଆ ପତ୍ରକୁ ପକାଇଦେବା ଆଉ ଭଲ ବାସ୍ନା ଆଉ ଭଲ ଫ୍ଲେଭର ଆସିବା ପାଇଁ ଅଳ୍ପ କିଛି ମୁଁ ଗରମ ମସଲାକୁ ଏଠି ପକାଇ ଦେଉଛି। ଏବେ ଏଇ ମଟର ତରକାରୀକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ମଟର ତରକାରୀ ଫୁଟି ଆସିଛି ଆଉ ଏଠି ଆମର ମଟର ତରକାରୀ ପୁରା ରେଡ଼ି ହେଇଯାଇଛି। ନିଶ୍ଚିତ ଭାବରେ ଘରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।